ଡାଡି ଆପଣ ଆମ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ଆରେ ବୁଝିଛି, ସବୁ ବୁଝି ସାରିଲା ପରେ ଯାଇ ମୁଁ ଏ ନିଷ୍ପତ୍ତିଟା ନେଇଛି। ବାପା ଆପଣ ଯୋଉ ନିଷ୍ପତ୍ତି ନେଇଛନ୍ତି ସେଇଟା ସଂସାରର ନୀତି ନିୟମ ବାହାରେ ବାପା। ମୁଁ କିନ୍ତୁ ସେ ନୀତି ନିୟମ କିଛି ମାନିବିନି ନା। ଲୋକମାନେ ଆପଣଙ୍କୁ ଉପହାସ କରିବେ ଡାଡି। ଅକ୍ଷର ସହିତ ସହିଯିବି, ହେଲେ ଜାଣି ଶୁଣି ଏତେ ବଡ଼ ଅନ୍ୟାୟ କେବେ ସହିପାରିବିନି। ନାଇଁ ବାପା, ମୁଁ ଆପଣଙ୍କ କଥାରେ ରାଜି ହେଇପାରିବିନି ବାପା। କାହିଁକି ପାରିବନି ବା? ଆରେ ସ୍ୱାମୀ ମରା ପରେ ଝିଅ ସହିତ ସଂସାର କରିବା କ'ଣ ନୀତି ନିୟମ ବାହାରେ? ସାରା ଜୀବନ ଗୋଟିଏ ସୂତାରେ ବାନ୍ଧି ହେଇ ରହିବା କ'ଣ ନୀତି ବିରୁଦ୍ଧ? ବନ୍ଦ କରନ୍ତୁ ବାପା, ବନ୍ଦ କରନ୍ତୁ। କେମିତି ଆପଣ ଏ କଥା ଆପଣଙ୍କ ତୁଣ୍ଡରେ ଧରି ପାରୁଛନ୍ତି? ଯାହାକୁ ଆଜି ପର୍ଯ୍ୟନ୍ତ ମୁଁ ମୋ ପୁଅ ଆଖିରେ ଦେଖିଛି, ଯାହା ପାଇଁ ଏ ବଡ଼ ଦୋକାନୀ ସ୍ନେହ ମମତାର ବଡ଼ ଦୋକାନୀ ତା ମୁଣ୍ଡ ଉପରେ ଗଣ୍ଠ ଘୋଡ଼େଇକି ରହିଛି, ତା ସହିତ ମୁଁ କେମିତି ଘର ସଂସାର କରିବି ବାପା? କୁହ, ତମେ ସାରା ଜୀବନ ଏକାଠି ହେଇ ରହିବ ନା ରହିବନି? ଏଇ ରହିଲା ଶଙ୍ଖା ସିନ୍ଦୁର। ଏ ସାରା ଜୀବନ ଏକାଠି ହେଇ ରହିବ ନା ଆମ ମଲାମ ଦେଖିବ? କୁହ, ସାରା ଜୀବନ ଏକାଠି ହେଇ ରହିବ ନା ଆମ ମଲାମ ଦେଖିବ? ଆରେ କୁହ, ସାରା ଜୀବନ ଏକାଠି ହେଇ ରହିବ ନା ଆମ ମଲାମ ଦେଖିବ? বাবা আমি আপনাকে প্রস্তাবরে রাজি বাবা।